ନମସ୍କାର, ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ମଣ୍ଡା ପିଠା। ଫାଷ୍ଟ ପାଣିକି ଗରମ କରିଦେବେ, ସେଥିରେ କିଛି ଲୁଣ ଆଡ଼୍ କରିଦେବେ। ମୁଁ ଏଠି ଗୋଟେ ମାଣ ଚାଉଳ ନେଇଛି, ସେଥିରେ ଲୁଣ ଆଡ଼୍ କରିଛି। ତ ସେ ଚାଉଳ ଗୁଣ୍ଡକୁ ଆପଣ ସେଥିରେ ପକାଇଲା ପରେ ତାକୁ ଭଲ ଭାବରେ ମେଳେଇବେ ବା ଘାଣ୍ଟିବେ, ଯେମିତି ମୁଣ୍ଡା ନ ରହିଯାଏ। ମୁଣ୍ଡା ରହିଗଲେ ପିଠା ଟାଣ ହେଇଯିବ। ତ ସିଝିଲା ପର୍ଯ୍ୟନ୍ତ, ଚୁନା ଚୁନା ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ତାପରେ ଗୋଟେ ଟ୍ରେରେ ତାକୁ ଖୋଲିକି 5 ମିନିଟ୍ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ତାକୁ ଗୋଲ ଗୋଲ କରିକି ସେଥିରେ ନଡ଼ିଆ ପୁର ବା ଛେନା ପୁର ଦେବା। ଦେଲା ପରେ, ମୁଁ ଏଠି କେବଳ ନଡ଼ିଆ ପୁର ନେଇଛି, ଛେନା ପୁର ବି ଦେଇପାରିବେ ଆପଣ। ଦେଲା ପରେ, ତାକୁ କରିସାରିଲା ପରେ ଗୋଟେ ଜାଗାରେ ପାଣି ଗରମ କରିକି ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ସେଥିରେ ସେଇ ମଣ୍ଡାକୁ ଆଡ଼୍ କରିବା। ଆଡ଼୍ କଲା ପରେ ତାକୁ ଘୋଡ଼େଇ ଦେବା ଗୋଟେ ଫୁଟ ଦେଲା ପର୍ଯ୍ୟନ୍ତ। ଯେତେବେଳେ ଆମର ପିଠା ଭାସି ଉଠିବ, ତାପରେ ତାକୁ ଆମେ ବାହାର କରିଦେବା, ଛାଣିଦେବା। ଛାଣିଦେଲା ପରେ ରେଡ଼ି ହେଇଯିବ ଆମର ଚାଉଳ ଗୁଣ୍ଡରେ ମଣ୍ଡା ପିଠା।